ଆଉରି ଗାଁର ଜଣେ ତାନ୍ତ୍ରିକ କାଉଁରୀ ହାଡ଼ ହାତରେ ଧରି ତନ୍ତ୍ର ସାଧନା କରେ। ପିଲାମାନଙ୍କୁ ଚକୋଲେଟ ଦେଇ ଡାକି ଆଣେ ଆଉ ନିଶା ଦେଇ ଶୁଆଇ ଦିଏ। ତାପରେ ଖଣ୍ଡା ଆଣି ବେକଠାରୁ ମୁଣ୍ଡକୁ ଅଲଗା କରିଦିଏ। ତାପରେ ସେ ମୁଣ୍ଡର ଖପୁରିକୁ ଆଣି କୁଢ଼ କୁଢ଼ କରି ଗଦା କରେ। ସ୍କେଲିଟନ ଗୁଡ଼ିକୁ ନିଜର ସ୍ୱାର୍ଥ ପାଇଁ ବ୍ୟବହାର କରେ। ସ୍କେଲିଟନକୁ ମନ୍ତ୍ର ପଢ଼ି ହାତରେ ଝାଡ଼ୁ ଧରି ଯାହା କହେ ସେମାନେ ସେଇଆ କରନ୍ତି। ଉଠ କହିଲେ ଉଠିବେ, ବସ୍ କହିଲେ ବସିବେ, ଆଉ ନାଚ କହିଲେ ସ୍କେଲିଟନ ଗୁଡ଼ିକ ମଧ୍ୟ ନାଚୁଥିଲେ। ଏହାଦ୍ୱାରା ଭଣ୍ଡ ତାନ୍ତ୍ରିକ ନିଜକୁ ଶକ୍ତିଶାଳୀ ଭାବୁଥିଲା ଆଉ ନିଜର ଶକ୍ତିକୁ ଆହୁରି ବଢ଼ାଉଥିଲା। ତାପରେ ପୁଣି ନୂଆ ନୂଆ ଛୁଆମାନଙ୍କୁ ଆଣି ଶୋଇଥିବା ସମୟରେ ବଳି ପକାଉଥିଲା। ଏମିତି କରି ସେ ନିଜକୁ ସବୁଠାରୁ ଶକ୍ତିଶାଳୀ ତାନ୍ତ୍ରିକ ବନେଇବା ପାଇଁ ଚାହୁଁଥିଲା। ସେଦିନ ଥାଏ ଅମାବାସ୍ୟା ରାତି। ତାକୁ ବଳି ପକାଇବାର ବହୁତ ଆବଶ୍ୟକ ଥାଏ, କିନ୍ତୁ ସେଦିନ ସେ କୋଉଠୁ ବି ଛୁଆଟିଏ ପାଇଲା ନାହିଁ। କ'ଣ କରିବ? ଆଜି ହିଁ ଶକ୍ତିରେ ତାର ପୂର୍ଣ୍ଣତା ଆସିବ। ତେଣୁ ଜଣକ ଘରକୁ ଲୁଚି ଲୁଚି ପଶିଲା। ସେଠି ଦେଖିଲା ଗୋଟେ ଛୁଆ ଏକା ଶୋଇଛି। ତା ପାଖକୁ ଗଲା ଆଉ ଖଣ୍ଡାରେ ତା ବେକକୁ ହାଣିବା ପାଇଁ ଗଲାବେଳେ ସେ ଛୁଆଟି ଉଠି ପଡ଼ିଲା। ଭୟରେ ଚିତ୍କାର କରି ଉଠିଲା, ଆ ମା ମା କହି ଦୌଡ଼ି ପଳାଇ ଆସିଲା। ମା ବି ବାଦଲର ପାଟି ଶୁଣି ଦୌଡ଼ି ଆସିଲେ ଆଉ ତାନ୍ତ୍ରିକକୁ ଦେଖି ଭୟରେ ପାଟି କରି ଉଠିଲେ। କିନ୍ତୁ ଗୋଟିଏ ମା ପାଖରେ ତା ଛୁଆକୁ କିଏ ଛଡ଼ାଇ ନେବ? ସେଇଟା ତ ଆଜି ପର୍ଯ୍ୟନ୍ତ ଏ ଧରାପୃଷ୍ଠରେ ସମ୍ଭବ ହୋଇନାହିଁ। ମା ସାଙ୍ଗେ ସାଙ୍ଗେ ଗୋଟାଏ ବନ୍ଧୁକ କାଢ଼ି ଆଣିଲେ ଆଉ ବାଦଲ ତା ବ୍ୟାଟ୍ ବାହାର କରି ଆଣିଲା। ସେ ତାନ୍ତ୍ରିକକୁ ନିସ୍ତୁକ ମାଡ଼ ମାରିଲେ ମା ପୁଅ ମିଶି। ମା ବନ୍ଧୁକରୁ ଗୁଳି ଫୁଟାଇବା ବଦଳରେ ତାକୁ କେବଳ ଆଘାତ କରି ଚାଲିଲେ। ତାପରେ ସେ ତାନ୍ତ୍ରିକ ମୂର୍ଚ୍ଛା ହୋଇ ତଳେ ପଡ଼ିଗଲା। ମା କହିଲେ, ଆରେ ବାଦଲ, ତୁ ପୋଲିସକୁ ଏବେ ଫୋନ କର। ବାଦଲ ସତକୁ ସତ ଫୋନ କରିବା ମାତ୍ରେ ପୋଲିସ ଆସି ପହଞ୍ଚିଗଲା। ପୋଲିସ ଆସି ଉଠାଇଲା ଆଉ ବହୁତ ରାଗି ଯାଇ କହିଲା, ଦୁଷ୍ଟ ତାନ୍ତ୍ରିକ, ତୁ ଛୋଟ ପିଲାଙ୍କୁ ବଳି ପକାଉଛୁ? ଚାଲ, ଥାନାରେ ଆଜି ମୁଁ ତତେ ବଳି ଦେବି। ତାନ୍ତ୍ରିକ ବି ପୋଲିସକୁ ଦେଖି ଭୟ କଲା, କିନ୍ତୁ ମାନିଲା ନାହିଁ। ଫେରାର ହେବା ପାଇଁ ଦୌଡ଼ି ଦୌଡ଼ି ପଳାଇ ଆସିଲା। ପୋଲିସ କୋଉ ତାକୁ ଛାଡ଼ିବ? ପୋଲିସ ମଧ୍ୟ ତା ପଛେ ପଛେ ଗୋଡ଼ାଇଲା ଆଉ ତାକୁ ତା ସ୍ପଟ ଉପରେ ହିଁ ଧରିଲା। ତା ସ୍ପଟ ଉପରକୁ ସିଜ୍ କରିଦେଲା। ସେଠାରେ ଆଉ 2 ଜଣଙ୍କୁ ସେ ନିଶା ଦେଇ ବେହୋସ କରି ରଖିଥିଲା ବଳି ପକାଇବା ପାଇଁ। ବାଦଲ ଆଉ ତା ମା ମଧ୍ୟ ସେଠାରେ ପହଞ୍ଚିଗଲେ। ସେ 2 ଜଣଙ୍କୁ ମା ପୁଅ ମିଶି ଉଦ୍ଧାର କଲେ ଆଉ ପୋଲିସ ସେ ଭଣ୍ଡ ତାନ୍ତ୍ରିକକୁ ଆଣି ଲକଅପରେ ଭର୍ତ୍ତି କଲା ଆଉ କହିଲା, ଏବେ ମାମୁଁ ଘର ଖେଚୁଡ଼ି ଖାଉଥା ରେ ପୁଅ। ତାପରେ ବାଦଲ ଆଉ ତା ମା ଘରକୁ ଫେରି ଟିକେ ବିଶ୍ରାମ ନେଲେ। ମା କହିଲେ, ତୁ ଆଜି କେତେ କେତେ ମା କୋଳରୁ କେତେ କେତେ ଛୁଆକୁ ବଞ୍ଚାଇ ପାରିଲୁ। ତୋ ପାଇଁ ସେ ତାନ୍ତ୍ରିକ ଧରା ପଡ଼ିଲା। ଭଗବାନ ତୋର ନିଶ୍ଚୟ ମଙ୍ଗଳ କରିବେ।